ସୁଖା ବୈଶାଖର ବିଷୁବ ବେଳାରେ ତତଲା ଝାଞ୍ଜି ପବନର ତାଳେ ତାଳେ କୋଇଲିର ସୁରିଲା କଣ୍ଠସ୍ୱର ବି ଖୁସିର ପସରା ମେଲାଇ ଦେଲାଣି ଆଜିର ପଣା ସଂକ୍ରାନ୍ତିକୁ ସ୍ୱାଗତ କରିବାକୁ। ଉଦୁଉଦିଆ ଟାଁ ଟାଁ ଖରା ବି ଆଖି ମିଟି ମିଟି କରିଲାଣି। ବେଲ, ଗୁଡ଼, କଦଳୀ, ସୋଲା ଛତୁଆ ଆଉ ଛେନା ମିଶ୍ରିତ ଗୋଲମରିଚ ଛିଞ୍ଚା ପଣା ଟିକେ ପିଇବାକୁ। ଘଟପାଟୁଆ ବି ସଜବାଜ ହୋଇସାରିଲେଣି। ରଙ୍ଗ ବେରଙ୍ଗର ଚିକିମିକିଆ ଧୋତି ପଗଡ଼ି ବାନ୍ଧି, ଫୁଲମାଳ ସାଥେ ହାତରେ ଝୁମକା ଧରି, ପାଦରେ ତାଳ ମିଶାଇ ମନମୁଗ୍ଧକର ଗୀତ ସାଥେ ଗାଁ ଦାଣ୍ଡ ଉତ୍ସବ ମୁଖର। ଆଉ ମନ୍ଦାର କନିଅର ଫୁଲରେ ପବିତ୍ର ଜଳଭରା ମାଟି ଘଟରେ ମା ଘଣ୍ଟା, ଶଙ୍ଖ, ବାଜାର ତାଳେ ତାଳେ ଝୁଲି ଝୁଲି ଆସୁଛନ୍ତି। କେତେ ସୁନ୍ଦର ଉଜ୍ଜ୍ୱଳ ଦିଶୁଛି ମାଙ୍କ ମୁଖମଣ୍ଡଳ। କାହିଁ କେଉଁ ବର୍ଷରୁ ଆମେ ଦେଖି ଆସୁଛୁ ସେହି କାଠ ଗୋଡ଼ରେ ନାଚି ନାଚି ଜଣେ ବୟସ୍କ ପାଟୁଆ ମୁଣ୍ଡରେ ଲୁଗା ଗୁଡ଼ାଇ ରଙ୍ଗୀନ ବେଶରେ ଆସନ୍ତି। ଆଉ ତାଙ୍କୁ ଦେଖିବାକୁ ଆମେ ଦାଣ୍ଡକୁ ଦୌଡ଼ି ଯାଉ ଯେ ସେ କେମିତି ଗୋଡ଼ରେ ଲମ୍ବା କାଠ ଲଗାଇ ନାଚୁଛନ୍ତି। ବାପା ମାଙ୍କ ହାତ ତିଆରି ସୁସ୍ୱାଦୁ ପଣାକୁ ଆମେ ପେଟ ପୂରାଇ ମନ ଭରି ପିଉ। କେତେ ସୁନ୍ଦର ଲାଗେ, ସତରେ ଭାରି ସୁଆଦିଆ। ଆଜିର ଏ ଖରାଟା ବି ଭାରି ଅଝଟିଆ ହେଲାଣି। ଆଉ ସେମିତି ଉତ୍କଣ୍ଠାର ସହ ପଣା କି ପଇଡ଼ କି ଦହି ପିଇବାକୁ ମନ ବଳାଉନି। ତାର ଅଝଟପଣରେ ରେଡ଼ିମେଡ଼ କୋଲ୍ଡ ଡ୍ରିଙ୍କସ୍ ପାଇଁ ଜିଦ୍ଦି ବି କରୁଛି। ଆଉ ଲସିରେ ତ ତାର ଖୁସି। ସେହି ବାସି ପଖାଳ କଂସାକୁ ଶାଗ, ଚୁଲିରେ ପୋଡ଼ା ଆଳୁ ବାଇଗଣର ଭର୍ତ୍ତା ଆଉ ତା ସାଙ୍ଗକୁ ବଢ଼ି ଚୋରା, ଆମ୍ବୁଲ, ରସୁଣ, କଞ୍ଚାଲଙ୍କାର ଦଳାକୁ ବି ପାଶୋରି ଦେଲାଣି। ପାହାନ୍ତି ସକାଳ କହିପାରନ୍ତି କି ଉଷାର ଲଗନ ଭଳି ଓଡ଼ିଆ ନବବର୍ଷର ପହିଲି ଦିନେ ଅନେକ ଅନେକ ଅଭିନନ୍ଦନ ଜଣାଇ ନିଦାଘ ବୈଶାଖ ଓହ୍ଲାଇ ଆସିଲାଣି ଏହି ଧରାପୃଷ୍ଠକୁ। ଏହି ବୈଶାଖଟା ଟିକେ ରାଗି ଆଉ ଭାରି ଅଭିମାନୀ ସ୍ୱଭାବର ବି। ଏତେ ଦିନ ହେଲା ଧରଣୀଠୁ ଦୂରରେ ଥିଲା ତ ସେ ଅପେକ୍ଷା କରି ପୁରା ବିରକ୍ତ ହୋଇଯାଇଛି। ସହଜରେ ସେ ରାଗିଟା ଧରା ସହ ଟିକେ ଝଗଡ଼ାର ପ୍ରହାରରେ ମାଟି ଫାଟି ଆଁ କରିବା ଆରମ୍ଭ କରିଦେଇଛି। ମାଟି ମା ବହୁତ କୋମଳ ହୃଦୟର। ତା ମୁହଁ ଶୁଖାଇ ଧୁ ଧୁ ଖରାରେ ଫଟା ଫଟା ମାଟିରେ ମନ ଦୁଃଖ କରି ବସିଛି। ତା ପାଇଁ ପଣାର ପସରା ମେଲାଇ ବୈଶାଖ ଧରଣୀକୁ ଉପହାର ଦେବାକୁ ବସିଛି। ବୈଶାଖ ରାଗି ହେଲେ ବି ତା ମନରେ ସ୍ନେହ ଅଛି ଏହି ମାଟି ମା ପ୍ରତି। ଅନେକ ନୂଆ ନୂଆ ପରବ ଏହି ମାଟି ମାକୁ ଭେଟିଦେବ ବୋଲି ଆଗରୁ ମନରେ ଭାବିକି ଆସିଛି। ଏହି ବୈଶାଖରେ ନଈ ପଠାରେ ସୁଲୁସୁଲୁ ବାଁର ରୋମାଞ୍ଚକର ସ୍ପର୍ଶକୁ ମତୁଆଲା କାମିନୀ ସୁଗନ୍ଧରାଜ ମଲ୍ଲିମାଳତୀର ମହକର ଅତର ବୋଳି ମହକାଇବ ବୋଲି କଥା ଦେଇଛି। ଏହି ମାଟି ମା ପରି ଚହଟୁଥିବା ସଫା ଚାନ୍ଦିନୀ ରାତିଟେ ଭେଟିଦେବ ବୋଲି କହିଛି ଏହି ବୈଶାଖ। ଆଉ ସେହି ଚାନ୍ଦିନୀ ରାତିରେ ଗାଁ ଅଗଣାର ଦାଣ୍ଡ ପିଣ୍ଡାରେ ହାତରେ ବିଞ୍ଚଣା ଆଉ ଖୁସି ମେଜାଜର ମେଳିରେ ବସି ଅନେକ ଗପର ପୋଟୁଳି ଖୋଲିବାକୁ ବି କଥା ଦେଇଛି। ଖୋଲା ଆକାଶ ତଳେ କେଉଁ ଦୂରରୁ ଭାସି ଆସିଥିବା ସୁଗନ୍ଧିତ ସୁଲୁସୁଲୁ ପବନରେ ଶାନ୍ତିରେ ପ୍ରକୃତିକୁ ହାତ ପାହାନ୍ତାରେ ପାଇ ମନ ଭରି ଦେଖିବାକୁ ଇଚ୍ଛା ବି କରିଛି। ତତଲା ଝାଞ୍ଜି ପବନର ମାଡ଼ ଆଉ ରାତିରେ ଶୀତଳ ପବନର ଛୁଆଁର ସମ୍ମିଶ୍ରଣରେ ବୈଶାଖ ଖରାର ପାଲିଙ୍କିରେ ଓହ୍ଲାଇଛି ବୋଲି ମୋତେ ଏବେ ଏବେ ବୈଶାଖ କହିଛି। ଖରା ଛୁଟି ବି ପିଲାଙ୍କୁ ଖୋରାକ ଯୋଗାଇ ଦେଲାଣି। କିଏ ବୁଲାବୁଲି ତ ଆଉ କିଏ ପଢ଼ାପଢ଼ି କରିବା ପାଇଁ ଏହି ଛୁଟି ନିର୍ଦ୍ଦେଶ ଦେଲା। ଖରାବେଳେ ନ ଶୋଇ ଆମ୍ବ ବଗିଚାରୁ ଆମ୍ବ ତୋଳିବ ଆଉ କଷି କାକୁଡ଼ି କି ଆଚାର ଡବାରୁ ଆଚାର ଚୋରେଇକି ଖାଇବ ବୋଲି ମଧ୍ୟ ଆଗରୁ କହିଦେଲାଣି। ଆଇସ୍କ୍ରିମ୍ ବାଲାଙ୍କ ଡିପ୍ ଡିପ୍ ଶବ୍ଦ ଆଉ କୁଲ୍ଫି ବାଲାଙ୍କ ଘଣ୍ଟିକୁ କାନ ଡେରି ବସିବା ହେଲାଣି। ଗୋଧୂଳି ଲଗ୍ନରେ
ମେଘୁଆ ରଙ୍ଗର ଫ୍ରକ୍ ପିନ୍ଧି ଚଗଲି ଝିଅଟିଏ ହୋଇ ଅଦିନିଆ ଆଉ ଅମାନିଆ ଛୋଟମୋଟ ଝଡ଼ ବର୍ଷା ହୋଇ ବରସି ଗଲାଣି। ଆଉ ବାସି ପଖାଳକୁ ଦହି ତୋରାଣି ବି ଡାକ ପକେଇଲାଣି। ଆଉ ତରଭୁଜ ବି ଅଭିମାନ କରି ବସିଲାଣି ତା ପାଖକୁ ଯିବାକୁ ଟିକେ ଡେରି ହେଉଛି ବୋଲି। ଗାଁ ମୁଣ୍ଡରେ ସେହି ଥୁଣ୍ଟା ବରଗଛକୁ ସାନ୍ତ୍ୱନା ଦେଇ କହିଛି ମନ ଦୁଃଖ ନ କରିବାକୁ, କାହିଁକି ନା ସେ ଗଲା ପରେ ଜଲ୍ଦି ଜଲ୍ଦି ବର୍ଷାକୁ ପଠେଇ ଦେବ ପୁଣି ଗଛରେ ପତ୍ର କଅଁଳେଇବାକୁ।